ଏଠି କ'ଣ ବସିଛ? ମୁଁ ପୁରା ରୁମ୍ ସାରା ତମକୁ ଖୋଜିକି ଆସିଲିନି। ଏଠି କ'ଣ ଏମିତି ସଜବାଜ ହେଇକି ମୁହଁଟା କେମିତି ଓଳେଇକି ବସିଛ? ତମର ତ କିଛି ମନେ ରହୁନି। କହିଦଉଛନ୍ତି ଚାଲ ବୁଲି ଯାଉଛି ମୁଁ ବାହାରେ ବୁଲି ସାରା ଆଉ ମତେ ଆସି ପଚାରୁଛନ୍ତି ଆଉ ଚାଲ ନା କ'ଣ ହେଇଛି ତମର? ଆରେ ବୁଲିବାକୁ ଯିବା। ମୁଁ ଶୋଇଥିଲି, ମୁଁ ତ ଉଠିଲା ବେଳକୁ ତମେ ତମେ ତ ସବୁଦିନ କୁମ୍ଭକର୍ଣ୍ଣ ଭଳିଆ ଶୋଇକି ଘାଏ ଘାଏ ହଉଛ। ଆରେ ମୁଁ ତ ଶୋଇଥିଲି, ଖରା ଟିକେ ହେଇଥିଲା, କମିଲେ ପୁଣି ଯିବା। ତମେ ମତେ କୁହ ମୁଁ ଉଠିକି ଦେଖିଲା ବେଳକୁ ଶୋଇଗଲା ତପ ସାପ ଭଳିଆ ଶୋଇକି ଗଁ ନା କ'ଣ ହେଇଛି? ମୁହଁଟା ଉଳେଇକି ମେକଅପ୍ ନେଇକି ବଇଛୁ। ମୋ ମେକଅପ୍ ନେଇକି ମୋ ମନ ତମର କ'ଣ ଯାଉଛି? ନା ମୋର ଯିବାର ନାହିଁ। ତମେ ଯାଅ ଏକାଟିଆ, ନହେଲେ ଆଉ କାହାକୁ ସାଙ୍ଗରେ ନେଇକି ଯାଅ। ସନ୍ଧ୍ୟା ହେଲାଣି, ପୁଣି ଜଲ୍ଦି ଯାଇ ପୁଣି ଜଲ୍ଦି ଆସିବା ନା ଆଉ। ଚାଲ, ଡ୍ୟୁଟି ଅଛି, ଯିବି ପୁଣି।